ଜଗନ୍ନାଥ, ମୁଁ ଜଗତର ନାଥ, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ହିଁ ବିଲୟ, ମୁଁ ହିଁ ଧାରଣ କରିଥିଲି ମୀନ ରୂପ, ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପର୍ଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ। संस्थापनार्थाय संभवामि युगे युगे। ଚାଳିଲା ଛି କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି।
ଭଣଜାରୁ ପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି, ଅର୍ଜୁନକୁ ଗୃହ ନଳ କରି ନଚେଇଛି, ରଥରେ ତ ପୁଣି ମୁଁ ହିଁ ସାରଥି ସାଜିଛି। ମହାଭାରତ ମହାଭାରତ କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ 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 ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।